नमस्कार गुरुत्वपूर्ण खबर सह गुत बुलेटिन को स्वागत गरुँ भवानी प्रथम नजर पकेडल अवपते परिणत होला बङोपसगरे सृष्ट लघुचाप दस जिल्लाको रेड एघार जिल्ला अरेज नौ जिल्लाको येलो वार्निङ जारी को सतरको आसु एक लघुचाप ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା ଜଳକାରୀ ଜଳସ୍ତର ବିପଦ ସଙ୍କେତ ଉପରେ କେନ୍ଦ୍ରାପଡ଼ା ଜଗତସିଂହପୁର ଖୋର୍ଦ୍ଧା ପୁରୀ ଜିଲ୍ଲାର କିଛି ଅଞ୍ଚଳ ବନ୍ୟା ପ୍ରଭାବିତ ହେବା ସମ୍ଭାବନା ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଦିଲ୍ଲୀରେ ମୁତନ ହେବେ ଦଶ ହଜାରରୁ ଅଧିକ ସୁରକ୍ଷାକର୍ମୀ ଆଜି ସନ୍ଧ୍ୟାରେ ପ୍ରଥମଥର ଦେଶବାସୀଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ बरगड्र मरुडी क्षतिग्रस्त चासी प्रधानमन्त्री फसल बीमा सहायता रे अहेतुक विलंब तातिले चासी अटकैलेणके मर्केट र बाद्शा राकेश झुनझुनवाला मात्र बासठी वर्ष बयसरी परलक स्टक बजारले खबर उपरे ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ସାରା ରାଜ୍ୟରେ ଏବେ ପ୍ରବଳ ବର୍ଷା ଜାରି ରହିଛି ଜଗତସିଂହପୁର ଜିଲ୍ଲାରେ ସର୍ବାଧିକ ଶହେ ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି ଏ ସମୟରେ ସର୍ବାଧିକ ଦୁଇଶହ ପନ୍ଦର ମିଲିମିଟର ବର୍ଷା ରେକର୍ଡ ହୋଇଛି ତେବେ ଆସନ୍ତା ଚବିଶ ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ ଲଘୁଚାପ ପାଇଁ ଦଶ ଜିଲ୍ଲାକୁ ରେଡ୍ ଏଗାର ଜିଲ୍ଲାକୁ ଅରେଞ୍ଜ ଓ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଟୁଇନ୍ ସିଟିରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର ଘଣ୍ଟା ପ୍ରତି କୋଡ଼ିଏରୁ ତିରିଶ ମିଲିମିଟର ବର୍ଷା ହୋଇପାରେ ବର୍ଷା ସମୟରେ ଯଥାସମ୍ଭବ ବାହାରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି ସେପଟେ ପୁଣି ସତର ତାରିଖରେ ଆସୁଛି ଆଉ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଓଡ଼ିଶା ଉପରେ ପ୍ରଭାବ ପକାଇବ ଉପରମୁଣ୍ଡରୀ ଲଗାଣ ବର୍ଷା ପାଇଁ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି ହୀରାକୁଦର ଚଉତିରିଶଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି ଲଗାଣ ବର୍ଷା ପାଇଁ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଛି ଜଳକାରେ ଜଳସ୍ତର ବିପଦ ସଙ୍କେତ ଉପରେ ରହିଛି ସୁବର୍ଣ୍ଣରେଖା ଓ ବୁଢାବଳଙ୍ଗ ନଦୀରେ ବନ୍ୟା ସ୍ଥିତି ନାହିଁ ଦକ୍ଷିଣ ଓଡ଼ିଶାର ନଦୀଗୁଡ଼ିକରେ ମଧ୍ୟ ବନ୍ୟା ସ୍ଥିତି ନାହିଁ ରାତିରେ ମୁଣ୍ଡଳୀ ଦେଇ ଦଶଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରଭାବିତ ହେବ ସୋମବାର ମଧ୍ୟାହ୍ନ ସୁଜା ମୁଣ୍ଡଳୀରେ ସର୍ବାଧିକ ଜଳ ପ୍ରବାହିତ ହେବ ମହାନଦୀର ଅବବାହିକାରେ ଥିବା କେନ୍ଦ୍ରାପଡ଼ା ଜଗତସିଂହପୁର ଖୋର୍ଦ୍ଧା ପୁରୀ ଜିଲ୍ଲାର କିଛି ଅଞ୍ଚଳ ବନ୍ୟା ଦ୍ୱାରା ପ୍ରଭାବିତ ହେବାର ସମ୍ଭାବନା ରହିଛି ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସୁଥିବା କହିଛନ୍ତି ଏସ୍ଆର୍ସି ପ୍ରଦୀପ ଜେନା ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ସେ ଏହି ସୂଚନା ଦେଇଛନ୍ତି ପୁରୀ ଓ କେନ୍ଦ୍ରାପଡ଼ା ପାଇଁ ଦୁଇଟି ଲେଖାଏଁ ଓଡ୍ରାଫ୍ ଏବଂ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍ ଟିମ୍ ମୁତନ କରାଯିବ ଜଗତସିଂହପୁର ପାଇଁ ଗୋଟିଏ ଓଡ୍ରାଫ୍ ଓ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମୁତନ କରାଯିବ ସେହିଭଳି ଖୋର୍ଦ୍ଧା ଓ କଟକ ପାଇଁ ଗୋଟିଏ ଲେଖାଏଁ ଓଡ୍ରାଫ୍ ଟିମ୍ ରହିବେ আসন্নকাল স্বাধীনতা দিবস এই অবসরের জোরদার চাল প্রস্তুতি দেশের সুরক্ষা ব্যবস্থা লাল লালকিল প্রধানমন্ত্রী দেশবাসীকে উদ্বোধন দেবে এপ্রেম দশ হাজার সুরক্ষা কর্মী দিল্লী নিয়োজিত হচ্ছে আখপাখ পাঁচ কিলোমিটার পর্যন্ত অঞ্চল ନୋ ଫ୍ଲାଇଙ୍ଗ୍ ଜୋନ୍ରେ ପରିଣତ କରାଯାଇଛି ଅନ୍ୟପଟେ ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସନ୍ଧ୍ୟା ସାତଟାରେ ଏହା ଦୂରଦର୍ଶନର ସମସ୍ତ ଚ୍ୟାନେଲ ଓ ଆକାଶବାଣୀରେ ପ୍ରସାରଣ କରାଯିବ ସେପଟେ ଭାରତ ଓ ପାକିସ୍ତାନ ସ୍ୱାଧୀନତାର ପଞ୍ଚସ୍ତରୀ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ତେବେ ଏହି ଅବସରରେ ଉଭୟ ଦେଶ ମଧ୍ୟରେ ମିଠା ଆଦାନ ପ୍ରଦାନ କରାଯାଇଛି ଅମୃତସରର ଅଟାରୀ ୱାଘା ସୀମାରେ ପାକିସ୍ତାନ ରେଞ୍ଜର୍ସ ଓ ସୀମା ସୁରକ୍ଷା ଦଳ ପରସ୍ପରକୁ ମିଠା ପ୍ରଦାନ କରିଛନ୍ତି পরলোকরে সেয়ার মার্কেটর বাদশাহ রাকেশ ঝুঞ্ঝুন্ মাত্র বাষট্ বর্ষ বয়সী পরলোক হয়েছে তাঁর পরলোকরে সেয়ার মার্কেট সমেত সারা দেশের শোকর ছায়া খেড়াইছে উনিশশো ষাটিয়ে মাস জুলাই পাঁচ তারিখে জন্মগ্রহণ করে ঝুঞ্ঝুন্ দেশের জনে সফল নেশক মুম্বাই ব্রিজ ক্যাণ্ডি হসপিটালে সে শেষ নিঃশ্বাস ত্যাগ করছেন তাহলে প্রধানমন্ত্রী নরে মোদী সমুঞ্ঝুন্দার আর সেয়ার মার্কেট আর মাত্র পাঁচ হাজার টাকা নেশে সে চাল কোটি টাকার মাধ্যমে ভেঙিলেটর বাহলে সলমান デー。You

ଅପବିତ୍ର କରିଥିବା ଅଭିଯୋଗ ହୋଇଥିଲା ମରୁଡ଼ି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା ସହାୟତା ପ୍ରଦାନରେ ଅହେତୁକ ବିଳମ୍ବ ବରଗଡ଼ ଜିଲ୍ଲାର ଅନେକ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଦୁଇହଜାର ଏକୋଇଶ ଖରିଫ୍ ଫସଲ କ୍ଷତିର ବୀମା ଚାଷୀମାନେ ବୀମା କମ୍ପାନୀ ଏବଂ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ ସତ୍ତ୍ୱେ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି ଏହାର ପ୍ରତିବାଦରେ ବରଗଡ଼ ଜିଲ୍ଲା ରାଜକୋଡ଼ାସମ୍ଭର କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଆଜି ରେଳରୋକ କରିବା ସହ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବରଗଡ଼ ରୋଡ୍ ରେଳ ଷ୍ଟେସନ ନିକଟ ରେଳ ଧାରଣା ଉପରେ ଚାଷୀମାନେ ବସି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି ବୀମା କ୍ଷତିପୂରଣ ପ୍ରଦାନ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି